ମାନେ ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା WS ରେସିପିରେ। ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ମୋର ଏଇ ନୂଆ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଆଉ ଛୋଟିଆ କମେଣ୍ଟଟେ କରନ୍ତୁ। ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ଚାଲନ୍ତୁ। ରେସିପିର ନାଁଟି ହେଲା ଇପି। ସମସ୍ତେ ତ ଆମ ଘରେ ଇପି ବନେଇକି ଖାଇଥାଉ। ଚାଲନ୍ତୁ ଇପି ବନେଇବା। ଦେଖନ୍ତୁ ଇପି ବନେଇବା ପାଇଁ ମୁଁ କ'ଣ ସବୁ ନେଇଯାଇଛି। ଗୋଟେ ଆଳୁ କାଟି ନେଇଛି, ତାପରେ ଗୋଟେ ଟମାଟୋ, ଗୋଟେ ପିଆଜ, 2ଟି କଞ୍ଚା ଲଙ୍କା। ପ୍ରଥମେ ଦେବା ଆମେ କଢ଼େଇରେ ପାଣି, ଆଉ ଏ ପାଣିଟି ଗରମ ହେଇସାରିଲା ପରେ ଏଥିରେ ଦେଇଦେବା ଇପି। ଦେଖନ୍ତୁ ଇପି ଆମର ଟିକେ ସିଝି ଯାଇଛି, ଆକୁ ଗୋଟେ ଛଣାରେ ଛାଣି ନେବା। ତାପରେ ଏଥିରେ ଦେଇଦେବା ଟିକେ ତେଲରେ ଟିକେ ଜିରା, 1 ଚାମଚ ଜିରା ଫୁଟଣ ଦେବା। ତାପରେ ଦେଇଦେବା ଏଥିରେ କଟା ରହି ରଖା ହେଇଥିବା ଆମର ପିଆଜଟାକୁ ଦେଖନ୍ତୁ କିଛି ସମୟ ପାଇଁ ଭାଜି ନେଇଛି। ତାପରେ ଏଥିରେ ଆଡ଼୍ କରିବା ଆମର କଟା ହେଇ ରଖା ହେଇଥିବା ଆଳୁ। ତାପରେ ଏଥିରେ ଦେଇଦେବା କଟା ହେଇ ରଖା ହେଇଥିବା ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ। ଦେଖନ୍ତୁ ଆମର ହେଇଯାଇଛି ଆଳୁ ଆଉ ପିଆଜ ଟମାଟୋ ଆମର ସବୁ ମିଶିକି ସିଝି ଯାଇଛି ଭଲ ଭାବେ। ଏଥିରେ ଆମେ ଏବେ ଦେଇଦେବା ଆମର ଛାଣି ରଖିଥିବା ଇପି। ଦେଖନ୍ତୁ ହେଇଗଲା ଆମର ଇପି। ଏଥିରେ ଏବେ ଦେଇଦେବା ଆମର ଇପି ମସଲା, ଭଲ ଭାବରେ ଗୋଳେଇ ଦେବା। ତାପରେ ଏଥିରେ ଦେଇଦେବା ଟମାଟୋ ସସ୍। ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଯାଇଛି ଆମ ଚଟପଟା ଇପି। ଏମିତି ଇପି ବନେଇକି ଘରେ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।